उत्कल विश्वविद्यालय रे 4 दिन धरी अनुष्ठित होई छी भारतीय दार्शनिक कांग्रेस रो 96तम एवं 97तम मिलित अधिवेशन। ए सेमिनार को नुआ दिल्ली इंडियन काउंसिल ऑफ दार्शनिक अनुसंधान प्रायोजित करछि। ए कार्यक्रम रे देश भीतर एवं बाहर मोट 570 जन डेलीगेट अंश ग्रहण करछन्ति। ए कार्यक्रम रो मुख्य लक्ष्य रहिछि जातीय शिक्षा नीति समस्त पाखरे पहुंचाइबा। ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଡେଲିଗେଟ୍ସ ଫ୍ରମ୍ ଇଣ୍ଡିଆ, ଆଉଟସାଇଡ୍ ଇଣ୍ଡିଆ ଅଲସୋ ଅଛନ୍ତି ପାର୍ଟିସିପେଟ୍। ଟୋଟାଲ 570 ପାର୍ଟିସିପାଣ୍ଟ ଅଛନ୍ତି। ତାପରେ ଏହାର ମୋଟୋ ହେଉଛି ଆମର ଫିଲୋସଫି, ଯେଉଁ ଫିଲୋସଫି ବେସିକାଲି ଏଥିକ୍ସ ଉପରେ ବେସ୍ କରୁଛି, ଯେଉଁଟାକି ଏଥିକ୍ସକୁ ଇମ୍ପୋର୍ଟାନ୍ସ ଦେଉଛି। ଆମର ବର୍ତ୍ତମାନ ହାୟର ଏଜୁକେସନ୍ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଗୋଟେ ଭାଲ୍ୟୁ ଏଜୁକେସନ୍କୁ ଇମ୍ପୋର୍ଟାନ୍ସ ଦେଉଛି। ଆମର ମୋଟୋ ହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯେଉଁଟାକି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଏନ୍ଇପି 2020କୁ ବର୍ତ୍ତମାନ ସବୁଆଡ଼େ ସ୍କିଲ୍ ଡେଭଲପମେଣ୍ଟ ଉପରେ ଡେଭଲପ୍ କରୁଛନ୍ତି। ତ ଆମର ମୋଟୋ ହେଉଛି ସବୁ ପିଲାମାନଙ୍କୁ ସେଥିରେ ସ୍କିଲ୍ ଦେବା, ଭାଲ୍ୟୁ ଏଜୁକେସନ୍କୁ ଏନହାନ୍ସ କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।